ଲିପୁ, ମୁଁ ଗୀତା ଆମେ ଚାଲିଲୁ ମାଛ ଧରିବା ପାଇଁ ଖାଲ ବୋଇ, ଖାଲ ବୋଇ ଚାଲୁ, ଘର କାମ ଆମର ଚାଲିଛି। ଗୀତା ତାର ଓଢ଼ଣା ଦେଇକି ଆଉଛି ନା କି? ଭାଇ ଘରିକା ମାଛ ଧରି ଆସୁଛନ୍ତି। ହଁ ଦେଖିଏ ମାଛ, ଭାଇରେ ମାଛ ଧରି ଆସୁଛନ୍ତି। ଏଇଟା ବି ଗୋଟେ ମାଛ ଭାଇ ଲିପୁ, ଏଇଟା ଗୋଟେ ମାଛ, ଏଇଟା ଗୋଟେ ମାଛ, ଦିଟା ଦିଟା ଗୋଟେ ନୁହଁ ଦିଟା। ଏଇଟା କଙ୍କଡ଼ାଟା କଙ୍କଡ଼ା ଦେଖ, କଙ୍କଡ଼ା କଙ୍କଡ଼ା ଦେଖ ରେ, କଙ୍କଡ଼ା କଙ୍କଡ଼ା ନେଇଯିବା କଙ୍କଡ଼ାଟା। ଛଇରୁ ମୁଁ ଧରିଛି ଚାରିଟା, ଦେଖ ମୋ ଭାଇ ବସିଛି ପୁରା ହିରୋ। ମୁଁ ବି ହିରୋ ନା ଭିଲିଆନ ଭାଉଜ ଦେଖ ହିରୋନି ମାଛ, ସେ ପୁତନା ଅସୁରୁଣୀ ହେଲା, ପୁତନା ଅସୁରୁଣୀ ଆମ ଘରର ଛୋଟ ଛୁଆ ଏଇ ଦେଖ ଆମ ଘର ଛୋଟ ଛୁଆଟା ସବୁଠୁ, ଏଇନା ବାପାକୁ ବାଟି କିଣି ଗଣା ହେଇଛି ଦିଆ ଖେଳିବା ପାଇଁ ଯିବେ। ଦେଖ ଯୋଉ ମାଛ ଧରା ହେଇକି ଅଣା ହେଇଥିଲା ଭାଇ ଖାଉଛି, ଇଆଡେ ଖିଆ ହଉଛି ଧରା ମାଛ, ଚେଙ୍ଗ ଚେଙ୍ଗ ଗଡିଶ ବାପା ପାଇଁ ଗୋଟେ ଆଣି, ବାପା ପାଇଁ ସୁଧୁ ଟିକେ ରହିଲି ନାହିଁ ପାଉ।
ପୁରା ଖାଇବାଟା କରିମି ନା ତୁ ଥାଉ।